ୱାଣ୍ଡରର୍ସରେ ଇଣ୍ଡିଆ ଇଣ୍ଡିଆ ଦକ୍ଷିଣ ଆଫ୍ରିକାରେ ଓଡ଼ିଆ ଝଲକ ସମୟ ଥିଲା ଭାରତର 78ତମ ସ୍ୱାଧୀନତା ଦିବସର। ଦକ୍ଷିଣ ଆଫ୍ରିକାରେ ବି ଏହାକୁ ପାଳିଥିଲେ ପ୍ରବାସୀ ଭାରତୀୟ, ଖାସ୍ କରି ଓଡ଼ିଶାର କଳା ସଂସ୍କୃତିକୁ ବିଶ୍ୱ ଆଗରେ ରଖିଥିଲେ ପ୍ରବାସୀ ଓଡ଼ିଆ। ଭାରତ ଦକ୍ଷିଣ ଆଫ୍ରିକା ସମ୍ପର୍କକୁ ଆହୁରି ଆଗକୁ ନେବାକୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କନ୍ସୁଲେଟ୍ ଜେନେରାଲ ଅଫ୍ ଇଣ୍ଡିଆ ଜୋହାନ୍ସବର୍ଗ ଓ ଇଣ୍ଡିଆ କ୍ଲବ ଆନୁକୂଲ୍ୟରେ ଏହାର ଆୟୋଜନ କରାଯାଇଥିଲା। ଚଳିତ ବର୍ଷର ଥିମ୍ ରହିଥିଲା ଜୟ ଅଫ୍ ହେରିଟେଜ୍। ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଏକ ନୃତ୍ୟ ନାଟିକା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ତା ସହିତ ଆମେ ଓଡ଼ିଶାରେ ଥିବା କଣ୍ଠଶିଳ୍ପୀ, କଳାକାର, ୟୁଟ୍ୟୁବର ଯେଉଁମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି ଇଣ୍ଡିଆ ଡେରେ, ତା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ। ଏଠି ଓଡ଼ିଆ ଭାଇ ଭଉଣୀ ମାନେ ବହୁତ ସୁନ୍ଦର ଭାବରେ ତାଙ୍କର କଳା ସଂସ୍କୃତି ସାହିତ୍ୟକୁ ଇଣ୍ଡିଆ ଡେ ଷ୍ଟେଜରେ ପ୍ରଦର୍ଶନ କରିଛନ୍ତି। ମୁଁ ଓଡ଼ିଶା କଲଚରାଲ ଆସୋସିଏସନ ତରଫରୁ କନ୍ସୁଲେଟ୍ ଜେନେରାଲ ଆଉ ଇଣ୍ଡିଆ କ୍ଲବକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ୱାଣ୍ଡର ଷ୍ଟାଡିୟମରେ ସାଉଥ ଆଫ୍ରିକାରେ ଏକାଠି ହେଇଛୁ, କାହିଁକିନା ଆମେ ଏଠି ଇଣ୍ଡିଆ ଡେ ସେଲିବ୍ରେଟ କରୁଛୁ। ଆଉ ଓଡ଼ିଆ କଲଚରାଲ ଆସୋସିଏସନ ତରଫରୁ ଆମେ ଆଜି ଓଡ଼ିଶାର କଳା ସଂସ୍କୃତିକୁ ରିପ୍ରେଜେଣ୍ଟ କରିସାରିଲୁଣି, ଏବଂ ଓଡ଼ିଶା ବାହାରେ ରହି, ଦେଶ ବାହାରେ ରହି ଆମେମାନେ ଓଡ଼ିଆ କଲଚରକୁ ରିପ୍ରେଜେଣ୍ଟ କରୁଥିବାରୁ ନିଜକୁ ଗର୍ବ ଅନୁଭବ କରୁଛୁ। ନୃତ୍ୟ ନାଟିକା ଓ ନୃତ୍ୟ ମାଧ୍ୟମରେ କୋଣାର୍କର କଥା କୁହାଯାଇଥିଲା ଶ୍ରୀ ଜଗନ୍ନାଥଙ୍କ ମହିମା ସହ ଓଡ଼ିଶାର କଳା ଓ ସଂସ୍କୃତିର କଥା କହିଥିଲା ଓଡ଼ିଶୀ। ସମ୍ବଲପୁରୀର ଧୁନ୍ ସହ ପିଲାଙ୍କର ଆଞ୍ଚଳିକ ଗୀତରେ ନାଚ, ଶେଷରେ ଓଡ଼ିଆ ଆଧୁନିକ ଗୀତରେ ବି ଝୁମିଥିଲେ ସମସ୍ତେ। ପ୍ରତିବର୍ଷ ଇଣ୍ଡିଆ ଡେ ଆମେ ସେଲିବ୍ରେଟ କରୁ, ଆଉ ଏଇଟା ସେଇ ପବିତ୍ର ଜାଗା ଯୋଉଠି 2007ରେ ଫର୍ଷ୍ଟ T20 ୱାର୍ଲ୍ଡ କପ୍ ଆମେମାନେ ଜିତିଥିଲୁ। ଆଉ ଓଡ଼ିଶା ପାଇଁ ଆମେ ଆଜି ବହୁତ ଗର୍ବିତ, ଆମେ ଆଜି ବହୁତ ସୁନ୍ଦର ପରଫର୍ମାନ୍ସ ଦେଲୁ। ଇଣ୍ଡିଆ ଡେ ସେଲିବ୍ରେସନରେ ଆଜି ଆମେ ଓଡ଼ିଶାରୁ ନିଜର ଐତିହାସିକ କୋଣାର୍କ ଟେମ୍ପଲର ଇତିହାସକୁ ଦେଖାଇ ପାରିଛୁ, ଆଉ ଆମେମାନେ ମନ ଖୁସିରେ ନାଚି ପାରିଛୁ, ଏବଂ ଓଡ଼ିଶାର କଳାକୁ ପ୍ରଚାର ପ୍ରସାର କରିପାରିଛୁ, ସେଥିପାଇଁ ଆମେ ଗର୍ବିତ। ଦକ୍ଷିଣ ଆଫ୍ରିକାର ଏହି ଐତିହାସିକ ଷ୍ଟାଡିୟମରେ ଭାରତ 2007ରେ ଜିତିଥିଲା T20 ବିଶ୍ୱକପ୍, ଆଉ ସ୍ୱାଧୀନତା ଦିବସରେ ଏଠାରେ ଭାରତୀୟ ତ୍ରିରଙ୍ଗା ପୁଣି ଉଡ଼ିଥିଲା ଇଣ୍ଡିଆ ଡେରେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।